ଦେଖନ୍ତୁ ଖାଇବା ଲାଗେ ବସିଗଲୁ। ମମିଙ୍କର ନନଭେଜ୍, ମୋର ମିକ୍ସ ଭେଜ୍। ଚିକେନ କଷା, କାହିଁକିନା ମୋର ମସଲାର କଷାଟା ଭାରି ପ୍ରିୟ। ଆଜି ଯାଇଥିଲି ସଣ୍ଡେ ମାର୍କେଟ, ଆଉ ପରିବା ଆସିଗଲା ଏତିକି, କାହିଁକିନା ପୁରା ୱିକ୍ ପାଇଁ ଆସିଲା ଏସବୁ ପରିବା। ଦେଖନ୍ତୁ ପୁରା ଫ୍ରେଶ୍ ବିନ୍ସ, ଫୁଲକୋବି, ପୁରା 3ଟା ବଡ଼ ବଡ଼ ଫୁଲକୋବି ନେଇ ଆସିଛି। ଦେଖନ୍ତୁ ଆର ୱିକ୍ରେ ବିଲକୁଲ ବି ଫୁଲକୋବି ଆସିନଥିଲା। ଆଳୁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଡିସେମ୍ବର 31, କାହିଁକିନା କାଲି ଆମର ନୂଆବର୍ଷ ଷ୍ଟାର୍ଟ ହେଇଯିବ। ତ ସକାଳୁ ସକାଳୁ ସବୁ କାମଧନ୍ଦା ସରିଗଲାଣି। ତାପରେ ଆସୁ ବସିଛି ଏଇଠି ମୋ ପାଖରେ, କାହିଁକିନା ଆଜି ସଣ୍ଡେ ଅଛି। ତ ଆମେ ଏବେ ବାହାରିବୁ ମାର୍କେଟ। ଆଉ ଆଜି ତ ଡିସେମ୍ବର 31, ଯେମିତି ଆପଣମାନଙ୍କୁ କହିଥିଲି। ଆଉ ଯିବି ଏବେ ମାର୍କେଟ, ଯାଇକି କ'ଣ ଦେଖିକି ଆଣିବି। ଆଜି ଆସିବ ପରିବାପତ୍ର ବହୁତ ସାରା, କାହିଁକିନା କାଲି ନ୍ୟୁ ଇୟର୍ ଅଛି। ତାପରେ ଆମର ତ ଏମିତିରେ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଯେମିତି ପୁରା ୱିକ୍ ପାଇଁକି ସବୁ ପରିବାପତ୍ର ପଳେଇ ଆସେ। ତ ବାହାରିଲିଣି ଯିବି, ମାନେ ସକାଳ ବ୍ରେକଫାଷ୍ଟ ବି କରିସାରିଲିଣି, ସବୁ କାମ ସରିଗଲାଣି। ଏନେ ଟାଇମ୍ ବି ହେଇଗଲାଣି 10ଟା। ପଳେଇବି ଆଉ ଯାଇକି ଆସିବି ପରିବାପତ୍ର ଧରିକି। ତାପରେ ଚିକେନ୍ ନେଇକି ଆସିବି ମୋର। ଆଉ ଆସୁର ତ ସିଏ ତ ଭେଜିଟେରିଆନ୍ ଜାଣିଛନ୍ତି, ତାର ସେମିତି ମିକ୍ସ ଭେଜ୍ କରି କ'ଣ କିଛି ଦେଖି କରିବି। ପରିବାପତ୍ର ନେଇ ଆସିଲା ପରେ ଯାହା ଡିସାଇଡ଼୍ କରିବି। ତ ଆପଣମାନେ ଆଜି କ'ଣ କେମିତି କରୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓଟିକି ଆପଣମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେୟାର ମଧ୍ୟ କରନ୍ତୁ, କମେଣ୍ଟ ଗୋଟେ ଭଲ କରନ୍ତୁ। କିଛି ଅସୁବିଧା ନାହିଁ। ମୁଁ ଆଜି ମା ତାରିଣୀକି ଡାକୁଛି ସମସ୍ତଙ୍କର ଲାଇଫ୍ ଆଜି ଭଲରେ ଭଲରେ କଟୁ। ଯେମିତିକି 2023 ବହୁତ ଦୁଃଖ ସୁଖ ଯନ୍ତ୍ରଣା ସମସ୍ତଙ୍କୁ ଯେତିକି ହସେଇଛି ସେତିକି ବି କନ୍ଦେଇଛି। ଏମିତି ନାହିଁ କି ଖାଲି କଷ୍ଟ ଦେଇକି ପଳେଇଛି, କଷ୍ଟ ଭିତରେ ଖୁସି ବି ଦେଇଛି। ତେଣୁ କରିକି ଦୁଃଖ ସୁଖକୁ ନେଇକି ଆଜି ସିଏ ବିଦାୟ ନେଉଛି, ଆମେ ବି ତା ପାଖରୁ ବିଦାୟ ନେଉଛେ। ତ ନେକ୍ସଟ ଇୟର୍ ଆମ ପାଇଁ କେମିତି କ'ଣ ଆସୁଛି ନ୍ୟୁ ଇୟର୍, ତ ସେଇଟା ତ ଉପରବାଲାଙ୍କର ମର୍ଜି। ମାନେ ଭଗବାନ ନ ଚାହିଁଲେ ଆମେ କ'ଣ ଜାଣି ବି ପାରିବାନି ଯେ ଆମର ଆଗକୁ କ'ଣ ଅଛି। କିନ୍ତୁ ଯେଉଁ ଦୁଃଖ କଷ୍ଟ ସହିକି ଆମେ ଗୋଟେ ବର୍ଷ ମାନେ ବିତି ଯାଇଛି ଆମର, ତ ସେଇଟାକୁ ଆଜି ଯେତିକି ଯାହା ମାନେ ସେଲିବ୍ରେଟ୍ କରିବା କଥା, ଯାହାର ଯେଉଁ ହିସାବରେ ଅଛି, ଟିକେ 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 ଖୁସି ହେବା କଥା। ଏକ ତ ମନ କଷ୍ଟ ଗୋଟେ ବର୍ଷ ପଳେଇଲା, ଲାଇଫ୍ର ଗୋଟେ ବର୍ଷ କମିଗଲା। ଆମେ ଭାବୁଛେ ପିଲା ବଡ଼ ହେଉଛନ୍ତି, ସେଇଟା ନୁହେଁ, ସବୁ କମି କମି ଆସେ, ବଢ଼େନି କିଛି। ତ ଏମିତି ସବୁ ଚାଲନ୍ତୁ, ଆଉ ଡେରି କରିବାନି, ଲେଟ୍ ହେଇଗଲାଣି ବହୁତ ଯିବା। ଆଉ ଆସ୍ତେ ତାର ଗାଧେଇ ପାରେ, ତାକୁ ଏତେ ଜୋର ଥଣ୍ଡା ଲାଗିଲା, ଦେଖନ୍ତୁ କମଳ ତଳେ ପଶିଛି। ଗାଧେଇକି ପଳେଇ ଆସିଲା, ଡ୍ରେସ୍ ପିନ୍ଧି ସାରିଲାଣି, କହିଲା ମମି ଆଉ ଯେତିକି ସମୟ କଥା ହେଉଛ ମୁଁ ଟିକେ ଶୋଇପଡ଼େ ଆଉ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ବହୁତ ଲେଟ୍ ହେଇଯିବ। ପୁଣି ଯାଇକି ଆସିବାର ଅଛି, ଘରେ ପୁଣି ରୋଷେଇ। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସବୁକିଛି କେମିତି କ'ଣ ଆଜି କରିଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଯିବା। ଏବେ ଦେଖିପାରୁଥିବେ ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଉ ଏଇଠି ଦେଖନ୍ତୁ ଫୁଲକୋବି ଆଉ ଗାଜର, ତାପରେ ବିନ୍ସ, ଆଳୁ, ଏଇଟା ଆସୁର ହେବ, କାହିଁକିନା ସେ ଖାଇବନି। ଆଉ ତା ସାଙ୍ଗରେ ଟିକେ ଆମର ଅଛି ପନିର ଅଛି, ମୁଁ ସେଇଟାକୁ ମିକ୍ସ କରି ତାର ଗୋଟେ ମିକ୍ସ ଭେଜ୍ କରି ବନେଇବି। ଆଉ ମୋ ପାଇଁକି ଆସିଛି ଏଇଠି ଦେଖନ୍ତୁ ଚିକେନ୍। ତ ଏଇଠି ତ ଚାଲନ୍ତୁ, ପୁଣି ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 12ଟା। ତ ଏଇଠି ଦେଇଦେଇଛି ଲୁଣ। ଏଠି ମୁଁ ମସଲା ଆଡ଼୍ କରୁନି, କାହିଁକିନା ମସଲାଟା ମୁଁ ଏକଦମ ଫ୍ରାଏ କରିବି, ସେତିକି ବେଳେ ଆଡ଼୍ କରିବି। ଏଠି କେବଳ ଟିକେ ଲଙ୍କାଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ଏଇଠି ମୁଁ ମାନେ ଲେମ୍ବୁ ଫାଳେ ଚୁପୁଡ଼ି ଦେବି, କାହିଁକିନା ଏଇଟା ଟିକେ ଫ୍ରେଶ୍ ରହିବ କିଛି ସମୟ ପାଇଁ। ଏଟାକୁ ସେତିକି ସମୟରେ ମୁଁ ଆସୁର ମାନେ କରିଟାକୁ ବନେଇଦେବି, ମିକ୍ସ କରିଟା ଯେଉଁ। ତ ବହୁତ ଲେଟ୍ ବି ଏମିତିରେ ହେଇଗଲାଣି। ଆଉ ଭାତଟା ବସେଇ ଦେଇଛି, ଭାତ ବସିଯାଇଛି। ଆପଣମାନଙ୍କ ପାଖରେ ଦହି ଥିଲେ ଆପଣମାନେ ଏଇଠି ଆଡ଼୍ କରିବେ, ଦହି ନଥିଲେ ଲେମ୍ବୁଟା ବି ବହୁତ ଭଲ। ତ ଏଇଠି ଆପଣମାନଙ୍କୁ ମୁଁ ଯେମିତି ଦେଖାଇ ଦେଉଛି, ଏଟାକୁ ଏବେ ପୁରା ମିଶାଇ ଦେଇଛି। ମିଶାଇ ଦେଇ 10 ମିନିଟ୍ ମୁଁ ଏବେ ଛାଡ଼ିଦେବି। ଆଉ ଅଦା ରସୁଣ ପେଷ୍ଟ ବି ଆପଣମାନେ ଚାହିଁଲେ ଏଇଠି ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ଏଇଠି କରିନି, କାହିଁକିନା ମୁଁ ଡାଇରେକ୍ଟ ମାନେ ମସଲାଟା ଫ୍ରାଏ କରିକି ଚିକେନ୍କୁ ଆଡ଼୍ କରିବି। ଫ୍ରେଣ୍ଡସ୍, ଆଜି ଯାଇଥିଲି ସଣ୍ଡେ ମାର୍କେଟ, ଆଉ ପରିବା ଆସିଗଲା ଏତିକି, କାହିଁକିନା ପୁରା ୱିକ୍ ପାଇଁ ଆସିଲା ଏସବୁ ପରିବା। ଦେଖନ୍ତୁ ପୁରା ଫ୍ରେଶ୍। ଆଉ କାଲି ଆସୁର ଗୁପଚୁପ୍ ସକାଳୁ ପ୍ରସ୍ତୁତ ହେବ, ତ ସେଥିପାଇଁ ଧନିଆ ପତ୍ର ବି ଆସିଛି। ବାବା ପୋଦିନା ପତ୍ର ଆସୁ, ହଁ ପୋଦିନା ବି ଆସିଛି ନା, ତାକୁ ଭିତରେ ରଖିଦେଇଛି।
ଏଇଠି ଆସୁର ଧନିଆ ପତ୍ର ପୁଦିନା ପତ୍ର କାହିଁକିନା ଆମର ଆଡ଼େ ଯେଉଁ ଖଟା ପାଣିଟା ହୁଏ ସେ ସେମିତିରେ ମାନେ ଖାଇବନି, ତାକୁ ଭଲ ଲାଗେ ନା। ତ ଦିଲ୍ଲୀରେ ଯେମିତି ଆମର ଚଟପଟା ଖଟା ପାଣି ପୁଦିନା ଧଣିଆରେ ହୁଏ, ତ ସେଇଟା କରିବି ବୋଲି ଧଣିଆ ବି ବହୁତ ସାରା ଆଣିଛି, ପୁଦିନା ଆଣିଛି, ଗାଜର, ମୂଳା, କଞ୍ଚା କଦଳୀ, ଲେମ୍ବୁ, କାଗଜ ଲେମ୍ବୁଟା କାଲି ହେବ ସେ ଯେଉଁ ଆମର ପାଣି କରିବି ଆମର ଗୁପଚୁପ୍ ପାଇଁକି ଖଟା ପାଣି। ଆଉ ତା ସାଙ୍ଗରେ ଏଇଠି ବିନ୍ସ, ଫୁଲକୋବି, ପୁରା 3ଟା ବଡ଼ ବଡ଼ ଫୁଲକୋବି ନେଇ ଆସିଛି। ଦେଖନ୍ତୁ ଆର ୱିକ୍ରେ ବିଲକୁଲ ବି ଫୁଲକୋବି ଆସିନଥିଲା। ଆଳୁ, ଫୁଲକୋବି, ଏଇଟା ଗୋଟେ ବଡ଼ ବନ୍ଧାକୋବି, ଏଇଠି ପିଆଜ, ରସୁଣ, ଅଦା, ଏଇଟା ହେଲା ଟମାଟୋ ବହୁତ ସାରା। ଏଇଟା ପଛ ୱିକ୍ର ଥିଲା, ଏତିକି ବଳିଥିଲା, ପୁଣି ଏଥର ନେଇ ଆସିଛି ଏତିକି। ରେଟ୍ ଭଲ ଥିଲା ତ ଭାବିଲି ଟମାଟୋ ଖଟା ହେବ, ନାଇଁ ତ ସେଜୱାନ୍ ସସ୍ କରିବି। ପୁରା ଫ୍ରେଶ୍ ଟମାଟୋ ଥିଲା, ଦେଖିପାରୁଥିବେ ଆପଣମାନେ। ତ ନେଇ ଆସିଛି। ଏସବୁ ଏମିତି ବିଗିଡ଼ା ହେଇକି ପଡ଼ିଛି, ୟାକୁ ସଜାଡ଼ିବା ପାଇଁ ମୋତେ ଏବେ 1 ଘଣ୍ଟା ପୁରା ଲାଗିବ। ଏସବୁ ମୁଁ ୱାଶ୍ କରିବି, ପୁଣି ୟାକୁ ପରିଷ୍କାର କରିକି ଷ୍ଟୋର୍ କରିବି। ତ ଏମିତି ପଡ଼ିଛି। ଆସିଲା ବେଳକୁ ଟାଇମ୍ ହେଇଗଲାଣି ପୁରା 11:30, ମାନେ 11:45। ତାପରେ ଆସି ଭାତ ବସାଇ ଦେଇଛି। ଆଉ ଆଶୁତୋଷର ଯେମିତି ଆପଣମାନଙ୍କୁ ଦେଖେଇଥିଲି ଫୁଲକୋବି ଇଏ ଯେଉଁ ମିକ୍ସ କରିଟା ପୁରା ସବୁ ମିଶେଇକି ଦେଖନ୍ତୁ। ଏଇଠି ପନିର ଗୋଟେ ଛୋଟ ପିସ୍ ଅଛି, ତ ଏଇଠି ଏଇଟା ହେଇଗଲାଣି, ତ ଟିକେ ତାକୁ ଗ୍ରେଟ୍ କରିଦେବି, ତାର ହେଇଯିବ। ଆଉ ଟିକେ ଆମର ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଦେଇଦେବି, ତା ତରକାରୀଟା ହେବ। ଭାତ ବି ହେଇଗଲାଣି ଅଲରେଡ଼ି। ଏତକ ବାସନ ଆସିକି କ୍ଲିନ୍ ହେଲା, ପଖାଳ ଖିଆ ହେଲା, ଶାଗ ଭଜା ହେଇ, ଆଉ ତାପରେ ମୋର ଏଇଠି ମ୍ୟାରିନେଟ୍ ହେଇକି ଚିକେନ୍ ରଖା ହେଇଛି, ଏଇଟା ହେବ। ତାପରେ ଆଜିର କାମ ସରିବ, ପୁଣି କାଲି ନେକ୍ସଟ ଡେରେ ବି ଆପଣମାନଙ୍କ ସାଙ୍ଗରେ ମୁଁ କିଛି ସେୟାର। ଆଉ ଏ କଡ଼େଇଟା ତ ରେଡ଼ି ହେଇକି ରହିଛି ଏବେ, ଆଉ ଚିକେନ୍ କରିବି। ଆଉ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରି ମସଲାଟା ଏଠି ରଖିଦେଇଛି, କାହିଁକିନା ଏଠି ଅଧିକା ପେଷ୍ଟ ଆଡ଼୍ କରିଥିଲି, ରହିଯାଇଛି। ଆଉ ମସଲା ଏଠି ଦେଖନ୍ତୁ, ଆଉ ପିଆଜଟା ଏମିତି କାଟିକି ରଖିଛି। ଭାତଟାକୁ ଗାଳିବି, ଏ ତରକାରୀଟାକୁ ଏବେ ରଖିଦେବି, ଆଉ ତାପରେ ପୁଣି ଯିବି ଷ୍ଟାର୍ଟ କରିବି ଆମର ଯେମିତିକି ଚିକେନ୍ କରିବି। ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଟିକେ କ୍ରିମ୍ ମୁଁ ଆଡ଼୍ କରିଦେଇଛି ତା ଉପରେ, ଦେଖିପାରୁଥିବେ କେତେ କଲରଫୁଲ୍ ହେଇଯାଇଛି ଆସୁର ତରକାରୀଟା। ତ ତାକୁ ଏବେ ଢାଙ୍କିକି ବନ୍ଦ କରି ରଖିଦେବି, ସାଇଡ଼୍ କରିଦେବି। ତାପରେ ଏଇଠି କଡ଼େଇ ବସିବି, ଆଉ ମୋର ଷ୍ଟାର୍ଟ କରିବି। ଆଡ଼୍ କରିଦେବି ଅଏଲ୍ଟାକୁ। ମୁଁ ଏଇଟା ସୋରିଷ ତେଲ ହିଁ ମୁଁ ଦେଇଛି, ଆପଣମାନେ ଦେଖିପାରୁଥିବେ। କମ୍ ହେଲା ପରେ ଦେଇଛି ତେଜପତ୍ର ଗୋଟେ, ଆଉ ଏଠି ଦେଇଦେଇଛି ଟିକେ ଚିନି। ତାପରେ ଏଇଠି ଚିନିଟାକୁ ଆମର ଟିକେ ମାନେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଜାଣିଛନ୍ତି, ଫିର୍ ବି ସବୁବେଳେ ତ ମୋର ଜାଣିଛନ୍ତି ଡେଲି ବ୍ଲଗ୍ ମାନେ ମୁଁ ହର ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରେ, ତ ସେଥିପାଇଁ ଭାବିଲି ଏଇଟା ବି ହେଇଯାଉ। ଏଇଠି ଦେଖନ୍ତୁ, ଚିନିଟାକୁ ସବୁବେଳେ ମନେ ରଖିଥିବେ, ତୁରନ୍ତ ଏଇଟାକୁ ଛାଡ଼ିଦେବେନି। ଟିକେ ମାନେ କଲର୍ଟା ଆସିଗଲେ ତାପରେ ଏଇଠି ଯାଇକି ପିଆଜ ଦେବେ। ଦେଖନ୍ତୁ, ତ ଆମର ତ ଆଶୁତୋଷ ପାଇଁ ମୋତେ ସବୁବେଳେ ଟେନସନ୍ ହେଉଛି, ସେଥିପାଇଁ ମୁଁ ନନଭେଜ୍ ଖାଇବା ବି ଧୀରେ ଧୀରେ ଭାବୁଛି ପୁରା ବନ୍ଦ କରିଦେବି। କାହିଁକିନା ବିଲକୁଲ ବି ସେ ନନଭେଜ୍ ଖାଇବା ପାଇଁ ପ୍ରସ୍ତୁତ ନୁହଁ। ତ ହଜବେଣ୍ଡ ରହୁନାହାନ୍ତି, ଏକୁଟିଆ ଆଣ, ଏତେ ସବୁ ପରିଶ୍ରମ ଅଯଥା ହେଇଯାଉଛି, ମୋତେ ସେଥିପାଇଁ ବିଲକୁଲ ବି ଇଚ୍ଛା ନୁହଁ କରିବା ପାଇଁ। କିନ୍ତୁ ସେ ପିଲା ବିଲକୁଲ ମାନିବା ପାଇଁ ପ୍ରସ୍ତୁତ ନୁହଁ, ତାକୁ ଯେତେ ଯାହା କହିଲେ। ଏଠି ଦେଖନ୍ତୁ, ଗୋଟା ଗରମ ମସଲା ଟିକେ ଟିକେ ସବୁ ମୁଁ ଆଡ଼୍ କରିଦେଇଛି। ତ ତାପରେ ଏଇଠି ଆମର ଦେଇଦେବା ପିଆଜ। କ୍ଷୀରଟା ବି ଆସିଯାଇଥିଲା, ଦେଖିପାରୁଥିବେ ସାଇଡ଼୍ରେ କ୍ଷୀରଟାକୁ ବଏଲ୍ କରିଦେଇଛି। ବଢ଼ିଆରେ ଫ୍ରାଇ ହେଇଗଲାଣି। ତ ଏଇଠି ଆମର ଅଦା ରସୁଣଟାକୁ ଆଡ଼୍ କରିଛି, ଆଉ ତା ସାଙ୍ଗରେ ଆମର ଟମାଟୋ, ଗୋଟେ ଛୋଟ ଟମାଟୋ ମୁଁ ଦେଇଥିଲି, କାହିଁକିନା ଆପଣମାନଙ୍କୁ କହିଦେଉଛି, ଯେଉଁ ଲେମ୍ବୁଟା ମୁଁ ଚକଟିଛି ଚିକେନ୍ରେ, ସରି ଯେଉଁ ଲେମ୍ବୁଟା ଦେଇଥିଲି ନା ଆମର ମ୍ୟାରିନେଟ୍ ବେଳେ, ତ ସେଥିପାଇଁ ଏଇଠି ଗୋଟେ ଛୋଟ ସାଇଜ୍ର ଟମାଟୋ, ଆଉ ଏଇଟା ଅଦା ରସୁଣ ପେଷ୍ଟଟାକୁ ଦେଇଦେଇଛି। ଏଇଠି ଆମର ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କାହିଁକିନା ଚିକେନ୍ରେ ଲୁଣ ଦିଆହେଇଛି, ତ ସ୍ୱାଦ ଅନୁସାରେ ଦେବି ଲୁଣ। ତାପରେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏବେ ଦେବିନି, ଫାଇନାଲି ହେଲା ବେଳକୁ ଦେବି। କିନ୍ତୁ ଏଇଟା କେବେ ଦେଇକି ଏଇଟାକୁ ମାନେ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ଏଇଟା ଭଲ ଭାବେ ଫ୍ରାଏ ହେଇଯିବ। ଏଇଟା ଟିକେ ମାନେ କ'ଣ କଲି ନା, ମାନେ ମସଲାଟାରେ ଟିକେ ଜଷ୍ଟ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ କପ୍ର ପାଣିଟା ଜଷ୍ଟ ଟିକେ ଥିଲା, ଆଡ଼୍ କରିଦେଇଛି। ତ ଆଳୁଟାକୁ ଆଡ଼୍ କରିଦେବି।
ଏଇଟା ତୁମମାନେ ଦେଖିପାରୁଥିବେ ପୁରା ଚିକେନ୍ ବଢ଼ିଆରେ ଅଏଲ୍ ପୁରା ଉପରକୁ ଆସିଗଲାଣି। ତ ଏଇଠି ମୁଁ କାଢ଼ିଦେବି 2-3 ଖଣ୍ଡ କଷା, କାହିଁକିନା ମୋର ମସଲାର କଷାଟା ଭାରି ପ୍ରିୟ। ତାପରେ ସେ ବଢ଼ିଆରେ ବଏଲ୍ ବି ହେଇଯାଇଛି। ତ ଏଇଠି ମୁଁ ପାଣି ଆଡ଼୍ କରିଦେବି। ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଟିକେ ମୁଁ ଦେଇଦେଇଛି ଆମର ଡାଲଚିନି ପାଉଡ଼ର। ତ ତାପରେ ଏଇଠି ଆମର ଆଡ଼୍ କରିଦେବା ଧନିଆ ପତ୍ର। ତ ତରକାରୀ ହେଇଯାଇଛି ରେଡ଼ି। ଦେଖନ୍ତୁ ଖାଇବା ଲାଗେ ବସିଗଲୁ। ମମିଙ୍କର ନନ୍ଭେଜ୍, ମୋର ମିକ୍ସ ଭେଜ୍। ତ ଏଇଠି ଦେଖନ୍ତୁ ଚିକେନ୍ କଷା, ଚିକେନ୍ ଝୋଳ ପୁରା ଦେଖନ୍ତୁ, ଆଉ ଭାତ, ଆଉ ଆସୁର ତାର ଏପଟେ ରହିଛି ମିକ୍ସ କରି। ମୁଁ ମାନେ ମୋର ଏତିକି ହେଇଗଲାଣି ତ ମୁଁ ମିକ୍ସ କରି ଆଣିନି, ତାର ଲାଗି ରଖା ହେଇଛି। ସେ ତାର ପୁଣି ରାତିରେ ଖାଇବ। ଆମମାନେ ବି ଆସନ୍ତୁ ଆମ ସାଙ୍ଗରେ ସେୟାର କରିବେ ଗରମା ଗରମ ଚିକେନ୍ ସାଙ୍ଗକୁ ଚିକେନ୍ କରି, ଚିକେନ୍ କଷା ପୁରା ମସ୍ତ। ବହୁତ ଦିନ ପରେ, 2 ମାସ ପରେ। ତ ଚାଲନ୍ତୁ ଯାଉଛି ଖାଉଛି। ଆପଣମାନେ ବି ଆଜି ଡିସେମ୍ବର 31ରେ ଏମିତି ଘରେ ଭଲ ଭଲ ଜିନିଷ କରି ଖାଆନ୍ତୁ। ଆଉ ଡିସେମ୍ବର 31 କି ଆଜି ବିଦାୟ ଦିଅନ୍ତୁ। ପୁଣି ନ୍ୟୁ ଇୟର ଆମ ପାଇଁ କ'ଣ କେମିତି ନେଇକି ଆସିଛି, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ, ନ୍ୟୁ ଇୟରର ନ୍ୟୁ ଭିଡ଼ିଓ, କାଲି ନ୍ୟୁ ଇୟରରେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ଲଭ୍ ୟୁ ଅଲ୍, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।